ଆଜି ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ଐତିହାସିକ ଦିନ। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଆଜି ରାଜସ୍ଥାନର ଆଜମେର ଠାରେ ଆଜି ଦେଶର ହ୍ୟୁମାନ୍ ପାପିଲୋମା ଭାଇରସ୍ ସଂକ୍ରମଣର ଟୀକାକରଣ ନିମନ୍ତେ ଟୀକାକରଣ ପ୍ରକ୍ରିୟା ଆଜି ଶୁଭାରମ୍ଭ କରିଛନ୍ତି। ଏହି ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV ନିରାକରଣ ଟୀକା ଆମ ଦେଶର ଯେଉଁ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟିଏ ବଳିଷ୍ଠ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀଜୀ ନେଇଛନ୍ତି। କାରଣ ଏହି ଟୀକା ସେମାନଙ୍କୁ ସର୍ଭିଭାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟ ରୋଗରୁ ଇଏ ସୁରକ୍ଷା ପ୍ରଦାନ କରିବ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଆମ ରାଜ୍ୟର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3,36,000 କିଶୋରୀ ବାଳିକାମାନଙ୍କୁ ଟୀକାକରଣ ଆଜିଠାରୁ ତାହାର ଆରମ୍ଭ କରାଗଲା। ଏହି ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଟୀକାକରଣ କରାଯାଇକରି ସମ୍ପୂର୍ଣ୍ଣ କରାଯିବ ଏବଂ ଏହା ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, CSC ଏବଂ ଉପଖଣ୍ଡ ଚିକିତ୍ସାଳୟ ଏବଂ ଜିଲ୍ଲା ସଦର ମହକୁମାର ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଏଇମାନଙ୍କରେ ଆଗାମୀ 3 3 ମାସ ମଧ୍ୟରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କୁ ଚିହ୍ନଟ କରିକରି ପ୍ରଦାନ କରାଯିବ। ଏବଂ ସେଇଭଳି ଭାବରେ ଦ୍ୱିତୀୟ ମାସରେ, ଏଇଟା ପ୍ରଥମ ମାସରେ ଦିଆଯିବ, ଦ୍ୱିତୀୟ ମାସରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ, ଅର୍ଥାତ୍ ଆଉ ଟିକେ ତଳକୁ ଯାଇ ଯେଉଁଟା ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ସେମାନଙ୍କୁ ଦିଆଯିବ। ଏବଂ ସେଥିପାଇଁ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ଜରିଆରେ ୟୁୱିନ୍ ପୋର୍ଟାଲ ମାଧ୍ୟମରେ ଏହି ଟୀକାକରଣ ଅଭିଯାନକୁ ଆହୁରି କିଭଳି ଭାବରେ ସରଳ, ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବା ପାଇଁ ଏ ପୋର୍ଟାଲ ମାଧ୍ୟମରେ ସ୍ୱତନ୍ତ୍ରତା ଦିଆଯାଇଛି। ଟୀକାକରଣ ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସହିତ ଡାକ୍ତରୀ ଟିମ୍ ମଧ୍ୟ ଏଥିରେ ନିଯୁକ୍ତି କରାଯାଇଛି। ଏଣୁ ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କର ତଥ୍ୟ ଅନୁଯାୟୀ ସଠିକ୍ ସମୟରେ ଟୀକାକରଣ ଦ୍ୱାରା ଏଇ ଯେଉଁ ରୋଗ, ଏହା ନିଶ୍ଚିତ ଭାବରେ ଏହା ନିରାକରଣ କରାଯାଇପାରିବ। ଆଉ ସେଥିପାଇଁ ଆମ ଦେଶ ନିଜର ଡାକ୍ତରୀ ବୈଜ୍ଞାନିକମାନଙ୍କର ଦ୍ୱାରା ଯେଉଁ ଭ୍ୟାକ୍ସିନ୍ ଏହାକୁ ଆଜି ବାହାର କରିଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷ ଇଏ ସୁସ୍ଥ ରହିବ। ଆଉ ଆମ ଓଡ଼ିଶା ମଧ୍ୟ ସେଇ ଆଧାରରେ ଇଏ ସୁସ୍ଥ ରହିବା ପାଇଁ ଏ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ସହିତ ଆଜି ମଧ୍ୟ ଆମେ ଯେଉଁ ଓଡ଼ିଶାରେ ଗତ କିଛି ଦିନ ପୂର୍ବରୁ ଦୁଇଟି ଫେଜ୍ରେ, ଦୁଇ ଚରଣରେ ଆମେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଏଥିରେ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରିଥିଲୁ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ ସମୁଦାୟ ଆମେ ସେଥିରେ 400ଟି 108 ଆମ୍ବୁଲାନ୍ସର ସେବା ଲୋକାର୍ପଣ କରିଲା ପରେ ଯେଉଁ ରହିଯାଇଥିଲା ଆମର ଆଉ 28ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ତାହା ମଧ୍ୟ ଆଜି ଏଇଠି ଏ କୃଷି ଭବନ ନିକଟରୁ ହିଁ ତାହାର ଆଜି ଆମେ ଲୋକାର୍ପଣ କରିଛୁ। ଏବଂ ଏହାଦ୍ୱାରା ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନଙ୍କୁ ଜରୁରୀ ସେବା, ଯେଉଁ ରୋଗୀମାନଙ୍କୁ ଦେବାର ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆମେ ସେଥିପାଇଁ ଏହାକୁ ଆଜି ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖିଥିଲୁ 428ଟି ଦେବା ପାଇଁ, ତାହା ଆମେ ଦେଇସାରିଛୁ। ଏହା ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟର ନିଜସ୍ୱ ପାଣ୍ଠିରୁ ଆମେ ତାକୁ ପ୍ରଦାନ କରିଛନ୍ତି ଏବଂ ଏହି ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସେବା ନିଶ୍ଚିତ ଭାବରେ ପହଞ୍ଚାଇବା ଦ୍ୱାରା ଯେଉଁ ଜଟିଳ ବା କ୍ରିଟିକାଲ ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପାଇଁ ଆମ୍ବୁଲାନ୍ସର ଆବଶ୍ୟକତା ଅଛି, ଯେଉଁମାନଙ୍କୁ ତଳ ହସ୍ପିଟାଲରୁ ଉପର ହସ୍ପିଟାଲକୁ ଯିବାର କମ୍ ସମୟ ଭିତରେ ଚିକିତ୍ସା ଦେବାର ଆବଶ୍ୟକତା ଅଛି। ତାକୁ ପୂରଣ କରିବା ପାଇଁ ନୂଆ ଆମ୍ବୁଲାନ୍ସ ସେବା ଏବଂ ସେଥିପାଇଁ ପର୍ଯ୍ୟାପ୍ତ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶାର ରୋଗୀମାନଙ୍କୁ ଇଏ କ୍ଷେତ୍ରରେ, ଇମର୍ଜେନ୍ସି ସେବା ଯୋଗାଇ ଦେବା କ୍ଷେତ୍ରରେ ବହୁତ ବଡ଼ ଭୂମିକା ନିର୍ବାହ କରିବ। ଧନ୍ୟବାଦ।